ସୁପ୍ରଭାତମ ପିଲାମାନେ। ମୁଁ ତୁମମାନଙ୍କୁ ପୂର୍ବ କାଳାଂଶରେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ବିଷୟରେ ପଢ଼େଇଥିଲି। ଆଜି ମୁଁ ତୁମମାନଙ୍କୁ ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଓ ଉଦ୍ଭିଦ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ସେଇ ବିଷୟରେ ପଢ଼େଇବି। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବ। କହିଲ ପିଲେ, ସଜୀବ କେତେ ପ୍ରକାର ଓ କ'ଣ କ'ଣ? ଆଚ୍ଛା, ସଜୀବ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ଉଦ୍ଭିଦ ଆଉ ପ୍ରାଣୀ। ପ୍ରାଣୀ ଓ ଉଦ୍ଭିଦକୁ ଆମେ କ'ଣ କହିବା? ସଜୀବ କହିବା। ଆଚ୍ଛା ପିଲାମାନେ, ଆଜି ଆମେ ପଢିବା ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ, ପ୍ରାଣୀ ନା ଉଦ୍ଭିଦ? ଆଚ୍ଛା ପିଲାମାନେ, ତୁମେ ଆଜି ସମସ୍ତେ ଘରେ କ'ଣ ଖାଇଛ? ହଁ, ଭାତ ଖାଇଛ। କହିଲ ପିଲେ, ଭାତ ଆମେ କାହାଠାରୁ ମିଳେ? କାହାଠାରୁ ମିଳେ? ଉଦ୍ଭିଦ। ଆମେ କିପରି ଜାଣିବା ଭାତ ଉଦ୍ଭିଦ ଠାରୁ ମିଳେ ବୋଲି? ହଁ, ଭାତ ଚାଉଳରୁ ହୁଏ। ଚାଉଳ ଧାନରୁ ହୁଏ। ଧାନ ଗୋଟିଏ କ'ଣ? ଧାନ ଗୋଟିଏ ଉଦ୍ଭିଦ ଜାତୀୟ ଶସ୍ୟ। ଧାନ ଗୋଟିଏ ଉଦ୍ଭିଦ ଜାତୀୟ ଶସ୍ୟ। ତାହେଲେ ଆମେ ଆଜି ଜାଣିଲେ ଭାତ ଉଦ୍ଭିଦରୁ ମିଳେ। କହିଲ ପିଲେ, ରୁଟି ଆମେ କାହାଠାରୁ ପାଇବା? ରୁଟି ଆମେ ଉଦ୍ଭିଦ ଠାରୁ ପାଇବା। କିପରି? ରୁଟି ଗହମରୁ ହୁଏ। ଗହମ ଗୋଟିଏ ଉଦ୍ଭିଦ। ଆଚ୍ଛା, ଡାଲି ଆମେ କାହାଠାରୁ ପାଇବା? ଡାଲି ଆମେ ଉଦ୍ଭିଦରୁ ପାଇବା। ପରିବା ତରକାରୀ ଉଦ୍ଭିଦରୁ ପାଇବା। ଫଳ ଉଦ୍ଭିଦରୁ ପାଇବା। ମାଛ ତରକାରୀ, ମାଛ ଗୋଟିଏ ପ୍ରାଣୀ, ତେଣୁ ମାଛ ତରକାରୀ ଆମେ ପ୍ରାଣୀରୁ ପାଇବା। ମାଂସ ତରକାରୀ ପ୍ରାଣୀରୁ ପାଇବା। କ୍ଷୀର ପ୍ରାଣୀରୁ ପାଇବା। ଚିନି ପିଲେ କୋଉଠୁ ପାଇବା? ଚିନି ଆଖୁରୁ ହୁଏ। ଆଖୁ ଗୋଟିଏ ଉଦ୍ଭିଦ, ତେଣୁ ଆମେ ଚିନି ଉଦ୍ଭିଦରୁ ପାଇବା। ଘିଅ କେଉଁଠୁ ପାଇବା? ଯଦି ଗାଈ ଘିଅ ହୋଇଥାଏ, ତାହେଲେ ପ୍ରାଣୀରୁ ପାଇବା। ଯଦି ବନସ୍ପତି ଘିଅ ହୋଇଥାଏ, ତାହେଲେ ଆମେ ଉଦ୍ଭିଦରୁ ପାଇବା। ପିଲାମାନେ, ଇଏ ଚିତ୍ରକୁ ସମସ୍ତେ ଲକ୍ଷ୍ୟ କର। ଆମେ ଆମ ଖାଦ୍ୟ ଉଦ୍ଭିଦ ଓ କେତେକ ପ୍ରାଣୀ, ମାଛ, ଛେଳି, କୁକୁଡ଼ା, ଗାଈ ଇତ୍ୟାଦିଙ୍କ ଠାରୁ ପାଉଛୁ। କିନ୍ତୁ କହିଲ ଦେଖି, ମାଛ, ଛେଳି, କୁକୁଡ଼ା, ଗାଈ ଇତ୍ୟାଦି ପ୍ରାଣୀ ତାଙ୍କ ଖାଦ୍ୟ କେଉଁଠାରୁ ପାଉଛନ୍ତି? ତାହେଲେ ପିଲେ, ଆମେ ଯେପରି କ୍ଷୀର, ମାଂସ, ଅଣ୍ଡା, ମାଛ ଖାଉଛୁ, ସେଇ ଛେଳି, ମେଣ୍ଢା, କୁକୁଡ଼ା ମାନେ ମଧ୍ୟ ସେମାନେ ଖାଦ୍ୟ ଖାଉଛନ୍ତି। ତାହେଲେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ଆମେ ଉଦ୍ଭିଦ ଠାରୁ ପାଉଛୁ। ବୁଝିହେଲା ପିଲେ? ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଉଛୁ। ସିଧାସଳଖ ଭାବେ ଆମେ ଉଦ୍ଭିଦ ଠାରୁ ଶାଗ, ଫଳ, ପନିପରିବା, ଧାନ, ଗହମ, ଶସ୍ୟ ଇତ୍ୟାଦି ଆମେ ପାଇଥାଉ। ଆଉ କେତେକ ଖାଦ୍ୟ ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଦେଖ ପିଲାମାନେ, ଏ ଚିତ୍ରକୁ ସମସ୍ତେ ଲକ୍ଷ୍ୟ କର। ଆଜି ଆମେ ଦେଖିବା ଯେ ଆମେ କିପରି ଭାବରେ ଉଦ୍ଭିଦ ଠାରୁ ପରୋକ୍ଷ ଭାବରେ ଖାଦ୍ୟ ଗୁଡ଼ିକ ଗ୍ରହଣ କରୁଛି। ଆସ ଦେଖିବା। ଦେଖ ପିଲେ, ଗାଈ ଘାସ ଖାଏ। ଘାସ ଗୋଟିଏ ଉଦ୍ଭିଦ। ଗାଈ ଆମକୁ କ'ଣ ଦିଏ? କ୍ଷୀର ଦିଏ। ଆମେ ଗାଈ ଠାରୁ କ୍ଷୀର ଗ୍ରହଣ କରୁଛେ। ଦ୍ୱିତୀୟ ଚିତ୍ରକୁ ସମସ୍ତେ ଲକ୍ଷ୍ୟ କରିବା। ଛେଳି କ'ଣ ଖାଏ? ଛେଳି ଗଛ ପତ୍ର ଓ ଡାଳ ମଧ୍ୟ ଖାଏ। ଗଛ ପତ୍ର, ଡାଳ ଗୋଟିଏ ଗୋଟିଏ କ'ଣ? ଉଦ୍ଭିଦ। ଛେଳି ଠାରୁ ଆମେ କ'ଣ ଖାଉଛେ? ମାଂସ ଖାଉଛେ। ତୃତୀୟ ଚିତ୍ରକୁ ଲକ୍ଷ୍ୟ କରିବା। କୁକୁଡ଼ା ଛୋଟ ଛୋଟ ଶସ୍ୟ ଦାନା, କୀଟ ଏସବୁ ଖାଏ। କୁକୁଡ଼ା ଠାରୁ ଆମେ କ'ଣ ଖାଉଛୁ? କୁକୁଡ଼ା ମାଂସ, ଅଣ୍ଡା। ପରୋକ୍ଷ ଭାବରେ ଆମେ ଏଇ ଉଦ୍ଭିଦ ଠାରୁ ଖାଦ୍ୟ ଗ୍ରହଣ କରୁଛେ। ତାହେଲେ ପିଲେ, ଆମେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଉଛୁ। କିପରି ପାଉଛେ? ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଉଛେ। ଆମେ ଜାଣିବା ଉଚିତ ଯେ ଉଦ୍ଭିଦ ହେଉଛି ଖାଦ୍ୟର ଭଣ୍ଡାର। ଉଦ୍ଭିଦ ହେଉଛି ଖାଦ୍ୟର ଭଣ୍ଡାର। ଉଦ୍ଭିଦ ଠାରୁ ସମସ୍ତେ ଖାଦ୍ୟ ପାଉଛନ୍ତି। ଆମେ ଜାଣିବା ଉଚିତ ଯେ ଉଦ୍ଭିଦ ଠାରୁ ସମସ୍ତେ ଖାଦ୍ୟ ପାଉଛନ୍ତି, ପରୋକ୍ଷ ହେଉ ବା ପ୍ରତ୍ୟକ୍ଷରେ ହେଉ, ଯେ ଉଦ୍ଭିଦ ଠାରୁ ଆମେ ସମସ୍ତେ ଖାଦ୍ୟ ପାଉଛେ। ଯେପରି ଛେଳି ଠାରୁ ଯେପରି ଛେଳି ଠାରୁ ଆମେ ମାଂସ ପାଉଛୁ, କିନ୍ତୁ ଛେଳି କ'ଣ ଖାଏ? ଛେଳି ଗଛ ପତ୍ର ଖାଉଛି। ଛେଳି ମାଂସକୁ ଆମେ ଖାଉଛୁ, କିନ୍ତୁ ଉଦ୍ଭିଦ ତାର ଖାଦ୍ୟ କେଉଁଠାରୁ ପାଏ, ପିଲେ କହିପାରିବ କି? ପିଲାମାନେ, ଏ ଚିତ୍ରଟାକୁ ଲକ୍ଷ୍ୟ କର। ସମସ୍ତେ ଏ ଚିତ୍ରକୁ ଲକ୍ଷ୍ୟ କର। ଉଦ୍ଭିଦ ତାର ନିଜର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରିଥାଏ। କୋଉଠି ପ୍ରସ୍ତୁତ କରିଥାଏ? ପତ୍ରରେ। କିପରି? ଉଦ୍ଭିଦ ମାଟିରୁ ଚେର ଦ୍ୱାରା ଜଳ ଓ ଖଣିଜ ଲବଣ ଶୋଷଣ କରି ପତ୍ରକୁ ଦିଏ। କ'ଣ କରେ? ଚେର ଦ୍ୱାରା ଜଳ ଓ ଖଣିଜ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ପତ୍ର କ'ଣ କଲା? ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ କ'ଣ କଲା? ଖାଦ୍ୟରେ ପରିଣତ କଲା। ଏହାକୁ ମନେ ରଖିବ ପିଲେ। ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପ୍ରାଣୀମାନେ କ'ଣ କରନ୍ତି? ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଆଚ୍ଛା ପିଲାମାନେ, ଉଦ୍ଭିଦ କେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କେଉଁ ଗ୍ୟାସ ଗ୍ରହଣ କରିଥାଏ, କହିପାରିବ କି? ଆଚ୍ଛା, ଉଦ୍ଭିଦ ଖାଦ୍ୟ ଦିନ ବେଳେ ପ୍ରସ୍ତୁତ କରିଥାଏ। କେତେବେଳେ ପ୍ରସ୍ତୁତ କରିଥାଏ? ଦିନ ବେଳେ। ଆଉ ସେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବାୟୁରୁ କ'ଣ ନେଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଆଉ ଥରେ କହି ରଖୁଛି, ମନ ଦେଇ ଶୁଣିବା। ଉଦ୍ଭିଦ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଚିତ୍ର ମାଧ୍ୟମରେ ବୁଝେଇ ସାରିଛି। ଶୁଣ, ଉଦ୍ଭିଦ ତାର ନିଜର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ତାର ଚେର ଦ୍ୱାରା ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ତାହେଲେ ପିଲାମାନେ, ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ କି କି ପାର୍ଥକ୍ୟ ଅଛି, ଆସ ଆଜି ଆମେ ଆଲୋଚନା କରିବା। କହିଲ ପିଲେ, ଉଦ୍ଭିଦ ମଧ୍ୟରେ କି କି ପାର୍ଥକ୍ୟ ଅଛି? ପଏଣ୍ଟ 1, ଉଦ୍ଭିଦର ଡାଳ, ଶାଖା ପ୍ରଶାଖା ରହିଛି। ପ୍ରାଣୀମାନଙ୍କର ହାତ, ଗୋଡ଼ ଆଦି ରହିଛି। ଦ୍ୱିତୀୟ ପଏଣ୍ଟରେ, ଉଦ୍ଭିଦ ଚଳପ୍ରଚଳ ହୋଇପାରେ ନାହିଁ, ପ୍ରାଣୀ ଚଳପ୍ରଚଳ ହୋଇପାରେ। ତୃତୀୟ ପଏଣ୍ଟରେ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ। ପିଲାମାନେ, ମୁଁ ତୁମକୁ କିଛି ଶ୍ରେଣୀ ପାଠ ଦଉଛି, ଖାତାରେ କରିନେବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଉଦ୍ଭିଦ ତାର ଖାଦ୍ୟ ଡ୍ୟାସରେ ପ୍ରସ୍ତୁତ କରେ। ମୁଁ ତୁମକୁ ପଢେଇ ସାରିଛି, ଉଦ୍ଭିଦ ତାର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରେ। 2 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଡ୍ୟାସ ଉପରେ ନିର୍ଭର କରନ୍ତି। କାହା ଉପରେ ନିର୍ଭର କରନ୍ତି? ଉଦ୍ଭିଦ ଉପରେ। 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ଉଦ୍ଭିଦ ମାଟିରୁ ଜଳ ଓ ଡ୍ୟାସ ଶୋଷଣ କରି ପତ୍ରକୁ ପଠାଏ, ଖଣିଜ ଲବଣ। 4 ନମ୍ବର କ୍ୱେଶ୍ଚିନ୍ କି ଯିବା। ପତ୍ର ଡ୍ୟାସର ଉପସ୍ଥିତିରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ। 5 ନମ୍ବରକୁ ଯିବା। ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ଆଉ କେତେକ ଖାଦ୍ୟ ଡ୍ୟାସ ଭାବେ ଉଦ୍ଭିଦ ଠାରୁ ପାଇଥାଉ। ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଠାରୁ ପାଇଥାଉ। ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦଉଛି, ଖାତାରେ ଲେଖି ନବ। 1 ନମ୍ବର, ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ କି କି ପାର୍ଥକ୍ୟ ଅଛି? ମୁଁ ତୁମକୁ ଉଦ୍ଭିଦ ପ୍ରାଣୀର ପାର୍ଥକ୍ୟ ବିଷୟରେ ବୁଝେଇ ସାରିଛି, ତୁମେ ଖାତାରେ ଲେଖି ନବ। 2 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ଦିନ, ଛୋଟରୁ ବଡ଼ ହେବା। କ'ଣ ସବୁ ଦେଖିବା? ଉଦ୍ଭିଦ, ଅଙ୍ଗାରକାମ୍ଳ, ଅମ୍ଳଜାନ, ପ୍ରାଣୀ ଓ ଉଦ୍ଭିଦ। ଏହି ଘର ପାଠଟିକୁ ଖାତାରେ କରିନେବ। ଧନ୍ୟବାଦ ପିଲେ।